ସେ ଇସ୍ରାଏଲ ଲୋକମାନଙ୍କୁ ଗୋଟେ ଆଜ୍ଞା ଦେଇକି କହିଥିଲେ, ଯାହା ଆମେ ସବୁବେଳେ ପଢୁ। ଏଇ ଅଳ୍ପ ଦିନ ତଳେ ଆମମାନଙ୍କର ସଣ୍ଡେ ସ୍କୁଲ ଦିବସ ପାଳନ ହେଇଛି। ସେଇଠି ମଧ୍ୟ କେଜାଣି ଆମେ ସେଇଟା ଶୁଣିଥିବା କେହି କେହି। ଆଉ ସେଇଠି ଲେଖାଯାଏ, ପୁଣି ଏଇ ଯୋଉ ସକଳ କଥା ମୁଁ ଆଜି ତୁମମାନଙ୍କୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ, ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନପୂର୍ବକ ତାହା ଶିଖାଇବ। ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ତୁମ୍ଭେ ପଥରେ ଚାଲିବା ବେଳେ, ତୁମ୍ଭେ ଶୟନ କରିବା ବେଳେ, ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟ କଥାବାର୍ତ୍ତା କରିବ। ଏଇଟା ଥିଲା ସଦାପ୍ରଭୁ ପରମେଶ୍ୱରଙ୍କର ଇସ୍ରାଏଲ ମାନଙ୍କୁ ଆଜ୍ଞା ଦେଇକି ସେ କହିଥିଲେ ଯେ ତୁମେ କହିବ ଯେ ତୁମେ କେମିତି ମିଶର ଦେଶରେ ଥିଲ, କେମିତି ମିଶର ଦେଶରୁ ତୁମକୁ ବାହାର କରାଗଲା, ପ୍ରଭୁ କେମିତି ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ତମ ଜୀବନରେ କଲେ। ଏଇ ଅକ୍ଟୋବର 26, 2025 ଅନେକ ମଣ୍ଡଳୀରେ ରିଫର୍ମେସନ ସଣ୍ଡେ, ଧର୍ମ ସଂସ୍କାର ରବିବାର ପ୍ରତିପାଳନ ହେଇଛି। ମୁଁ ଜାଣେ ନା ଆମମାନଙ୍କ କିଏ କିଏ କରି ପାଳନ କରିଛନ୍ତି କି ନାହିଁ। ଆଉ ଏଇ ଧର୍ମ ସଂସ୍କାର ଯେତେବେଳେ ଆମେ ଏଇ ଶବ୍ଦଟିକୁ ଶୁଣୁଛୁ, ସେତେବେଳେ ଆମର କି ଜାଣି ଧର୍ମ ଟିକେ ଅଲଗା ପ୍ରକାର ଚାଲି ଯାଉଥିଲା, ଆଉ ତାକୁ ରିଫର୍ମ କରାଗଲା, ଆଉ ଥରେ ତାକୁ ଫର୍ମେସନ ଦିଆଗଲା। ଆଉ ସେ ବିଷୟରେ ଆମେ କେଜାଣି ଅନେକ ଜାଣିଛୁ। ଯେତେବେଳେ ଆମେ ପଢୁଛୁ ବାଇବେଲରେ ମଧ୍ୟ ଯଦି ଆମେ ଦେଖିବା, ଅନେକ ଥର ଏଇ ଧର୍ମ ସଂସ୍କାର ହେଇଛି। ବିଚାରକର୍ତ୍ତା ତାର 2 ପର୍ବ 18 ଆଉ 19 ପଦ ପଢିଲେ ସେଠି ଲେଖାଯାଏ, ଆଉ ସଦାପ୍ରଭୁ ଯେତେବେଳେ ସେମାନଙ୍କ ନିମନ୍ତେ କୌଣସି ବିଚାରକର୍ତ୍ତାଙ୍କୁ ଉତ୍ପନ୍ନ କଲେ, ସେତେବେଳେ ସେ ବିଚାରକର୍ତ୍ତାର ଜୀବନ ଯାଏ ସଦାପ୍ରଭୁ ତାହାର ସଙ୍ଗେ ସଙ୍ଗେ ଥାଇ ସେମାନଙ୍କୁ ସେମାନଙ୍କ ଶତ୍ରୁଙ୍କ ହସ୍ତରୁ ଉଦ୍ଧାର କଲେ। କାରଣ ଉପଦ୍ରବ ଓ ତାଡ଼ନାକାରୀ ମାନଙ୍କ ସକାଶୁ ସେମାନେ ଯେଉଁ କାତରୋକ୍ତି କଲେ, ତହୁ ସଦାପ୍ରଭୁ ସହାୟ ହେଲେ। 19 ପଦରେ ଲେଖାଯାଏ, ମାତ୍ର ସେ ବିଚାରକର୍ତ୍ତାର ମୃତ୍ୟୁ ହୁଅନ୍ତେ ସେ ମାନେ ପୁନର୍ବାର ଫେରି ସେମାନଙ୍କ ପିତୃଲୋକଙ୍କ ଅପେକ୍ଷା ଅଧିକ ଭ୍ରଷ୍ଟାଚରଣ କଲେ ଓ ଅନ୍ୟ ଦେବତାଗଣର ସେବା କରି ଓ ସେମାନଙ୍କୁ ପ୍ରଣାମ କରି ସେମାନଙ୍କର ଅନୁଗାମୀ ହେଲେ। ସେମାନେ ଆପଣା ଆପଣା କ୍ରିୟାରୁ ଅବାଧ୍ୟତ ମାର୍ଗରୁ କ୍ଷାନ୍ତ ହେଲେ ନାହିଁ। ଏଇଠି ମଧ୍ୟ ଆମେ ଆଉ ଏକ ପ୍ରକାର ଛବି ଦେଖୁଛୁ, ଯୋଉଠି କି ଇସ୍ରାଏଲ ସନ୍ତାନ ମାନଙ୍କ ପାଇଁ ବିଚାରକର୍ତ୍ତାଗଣ ନିଯୁକ୍ତ ହେଇଛନ୍ତି। ଆମେ ଅନେକ ବିଚାରକର୍ତ୍ତାଙ୍କୁ ଜାଣିଛୁ। ଆଉ ଯେତେବେଳେ ସେମାନେ ଥିଲେ ସେଇ ସମୟରେ କଣ ହଉଥିଲା ଯେ ସଦାପ୍ରଭୁ ସେମାନଙ୍କୁ ସାହାଯ୍ୟ କଲେ, ମାତ୍ର ବିଚାରକର୍ତ୍ତା ମାନଙ୍କର ମୃତ୍ୟୁ ହୁଅନ୍ତେ ସେମାନେ ପୁନର୍ବାର ଫେରି କଣ କରୁଛନ୍ତି? ପିତୃଲୋକଙ୍କ ଅପେକ୍ଷା ଅଧିକ ଭ୍ରଷ୍ଟାଚାର କରୁଛନ୍ତି, ଆଉ ସେମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି। ଆଉ ଏଇ ପ୍ରକାର ଏକ ସମୟରେ ପୁଣି ଥରେ ଆମେ ଦେଖୁଛୁ ଯେ ବିଚାରକର୍ତ୍ତା ମାନଙ୍କ ପରେ ଆସିଛନ୍ତି ଆମମାନଙ୍କର ଭବିଷ୍ୟତ ବକ୍ତା ମାନେ, ଆଉ ଯୋଉମାନେ ଲୋକମାନଙ୍କୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଯେତେବେଳେ ଆମମାନଙ୍କର ମଣ୍ଡଳୀ ଇତିହାସ ଦେଖୁ, ଆମେ ଜାଣିଛୁ ମଣ୍ଡଳୀ ଆରମ୍ଭ ହେଲା ଯୋଉଦିନ ପବିତ୍ର ଆତ୍ମା ଶିଷ୍ୟମାନଙ୍କ ଉପରେ ଅବତରଣ କଲେ, ଆଉ ସେଇଦିନ ଖ୍ରୀଷ୍ଟିଆନ ମଣ୍ଡଳୀ ଆରମ୍ଭ ହେଲା। ମାତ୍ର ତା ମଧ୍ୟରେ ଅନେକ ବିଷୟ ଘଟିଗଲା, ଯୋଉଥିପାଇଁ ବିଭିନ୍ନ ଦ୍ୱନ୍ଦ୍ୱ ଆସିଲା। ଆଉ ହୁଏତ ଆପଣମାନେ ଅନେକ ସେଇ ବହିଟି ପଢିଥିବେ, ଯୋଉଟା ବ୍ରଦର ଆର୍ ଷ୍ଟାନଲି ଲେଖିଛନ୍ତି, here I stand, ମୁଁ ଏଠାରେ ଦଣ୍ଡାୟମାନ। ଆଉ ସେଇଠି ସିଏ ଆମର ଧର୍ମ ସଂସ୍କାର, ଆମର ମଣ୍ଡଳୀ ଗୁଡ଼ିକ କେମିତି ରିଫର୍ମ ହେଇକରି ଆସିଲା ତା ବିଷୟରେ ଲେଖିଛନ୍ତି। ଆଉ ମୋର ଭାରି ବୋଝ ହଉଛି ଯେ ଆମର ଲୋକମାନେ, ଆମର ପିଲାମାନେ ଜାଣିବାର ଆବଶ୍ୟକତା ରହିଛି ଯେ ଆମର ଏଇ ଧର୍ମ ସଂସ୍କାର କେମିତି ହେଲା, କାହିଁକି ହେଲା। ଆଉ ସେତେବେଳେ ଏଇଟା ହଉଥିଲା କ୍ୟାଥୋଲିକ ସାର୍ବଜନୀନ ମଣ୍ଡଳୀ, ଯୋଉଟା ଆମେ କହୁଛୁ। କ୍ୟାଥୋଲିକ କହିଲେ ରୋମାନ କ୍ୟାଥୋଲିକ ନୁହେଁ, ଏଇଟା ହଉଛି ସାର୍ବଜନୀନ ମଣ୍ଡଳୀ। ଆମେ ଯେତେବେଳେ ଆମର କ୍ରିଡ୍ ରହିଛି, ଆଉ ସେ କ୍ରିଡ୍ରେ କହୁ ଯେ we believe in Catholic. ଆଉ ଆମର ଜଣେ କୋରିଆନ ଫ୍ରେଣ୍ଡ ଥିଲେ, ଆଉ ସେ ତାକୁ ବହୁତ ଅପୋଜିଟ୍ କରୁଥିଲେ। ଆମେ କହୁଥିଲୁ କ୍ୟାଥୋଲିକ ମାନେ ନୁହେଁ ରୋମାନ କ୍ୟାଥୋଲିକ, ମାତ୍ର ସାର୍ବଜନୀନ ମଣ୍ଡଳୀ। ଆଉ ସେମାନଙ୍କର ବିଶ୍ୱାସ ଆଉ ଅନେକଙ୍କର ବିଶ୍ୱାସରେ ଅନେକ ପ୍ରକାର ବିଭେଦ ଆସିଲା। ମୁଁ ତ ଜାଣିନଥିଲି କ୍ୱେକର ଗୋଟେ ମଣ୍ଡଳୀ ଅଛନ୍ତି ବୋଲି। ଆଉ ଯୋଉ ବର୍ଷ ମୁଁ ମାନଙ୍କରେ ମୁଁ ଇଂଲଣ୍ଡରେ ପଢ଼ିବାକୁ ଯାଇଥିଲି, ସେ ବର୍ଷ ମୋତେ ଇଚ୍ଛା ହେଉଥିଲା ସବୁ ଚର୍ଚ୍ଚକୁ ଟିକେ ଟିକେ ଯିବା ପାଇଁ, ଜାଣିବା ପାଇଁ, ଶିଖିବା ପାଇଁ। ଆଉ ଦିନେ ମୋର ଗୋଟେ ସାଙ୍ଗ କହିଲା, ଚାଲ ଆଜି କ୍ୱେକର ଗିର୍ଜାକୁ ଯିବା ସଣ୍ଡେ ଦିନ। ଆମେ ଗଲୁ ଆମେ, ଆଉ ମୁଁ ଆଶ୍ଚର୍ଯ୍ୟ ହେଲି, ସେମାନଙ୍କର ଏକଦମ ଖାଲି ଗୋଟେ ତାଙ୍କର ପୁଲପିଟ ନାହିଁ, ତାଙ୍କର ସ୍ପିକର ଡ୍ୟାକ୍ସ ନାହିଁ, ଖାଲି ଗୋଟିଏ ବଡ଼ ରୁମ୍, ଚୌକି ସବୁ ରାଉଣ୍ଡ ରାଉଣ୍ଡ ହେଇକି ପଡ଼ିଛି। ଆଉ କିଏ କିଏ ଆସିଲେ, ପ୍ରାୟ 50-60 ଜଣ ଆସିଥିବେ, ମୁଁ ଗଣୁଥିଲି ସେମାନଙ୍କୁ। ଆଉ ସମସ୍ତେ ନୀରବରେ ନୀରବରେ ଖାଲି ଆସିଲେ, ସେଇଠି 1.5 ଘଣ୍ଟା ପ୍ରାର୍ଥନା କଲେ। ଆଉ ଆଉ କେହି କିଛି କହିଲେ ନାହିଁ। ଆଉ ତାପରେ ଶେଷରେ ଜଣେ, ଯେତେବେଳେ ସମୟ ହେଇଗଲା, ଜଣେ କହିଲେ ଗୋଟେ ଛୋଟ ପ୍ରେୟାର କରିକି ଡିସମିସ୍ ହେଲେ। ମୁଁ ଭାବିଲି, ବାପରେ, ଏଇଟା କି ପ୍ରକାରର ଉପାସନା, ଏଇଟା କେମିତି କେଜାଣି? ସେମିତି ଅନେକ ମଣ୍ଡଳୀ ମଧ୍ୟ ଅଛନ୍ତି। ଆଉ ଏଇ କେତେ ଦିନ ହେଲା ମୁଁ ଶୁଣୁଛି ଯେ ଏମିକର ମାଇକେଲ ଯେ ଆସିଥିଲେ ସାଉଥ ଇଣ୍ଡିଆକୁ, ଯେ ଗୋଟେ ବଡ଼ ଅନୁଷ୍ଠାନ ସେଠି ସ୍ଥାପନ କରିଛନ୍ତି, ଡୋନାଭର ଫେଲୋସିପ, ସିଏ ବି ସେଇ କ୍ୱେକର ସମ୍ପ୍ରଦାୟର ଥିଲେ। ସେ ଯାହା ବି ହଉ, ଆଉ ଆମେ ସମସ୍ତେ ଜାଣିଛୁ ଧର୍ମ ସଂସ୍କାର ମାନଙ୍କ ମଧ୍ୟରେ ମାର୍ଟିନ ଲୁଥର, ଯିଏକି ଏଇ ଦିନ, ଏଇ ଅକ୍ଟୋବର 31 ତାରିଖ ଦିନ ସେ ତାଙ୍କର 95 ଥିସିସକୁ ସେ ତାଙ୍କର ଗିର୍ଜା ଘରେ ଲଗେଇଲେ। ଆଉ ସେଥିପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଲା। ଆଉ ସେଇଠି ସେ 5ଟି ବିଷୟକୁ ଗୁରୁତ୍ୱ ଦେଇଥିଲେ। ହୁଏତ ଆପଣମାନେ ଜାଣନ୍ତି, ତାପରେ ମୁଁ ଆଉ ଟିକେ ରିପିଟେସନ କରୁଛି ଆମର ଜ୍ଞାନ ପାଇଁ, ଆମେ ଯେମିତି ଜାଣିବା। ଆଉ ସେଇଟା ହେଉଛି ସୋଲା ସ୍କ୍ରିପଚୁରା, ଓନ୍ଲି ବାଇବେଲ, କେବଳ ଧର୍ମଶାସ୍ତ୍ର। ତୃତୀୟଟି ହେଉଛି ସୋଲା ଫିଡେ, କେବଳ ବିଶ୍ୱାସ। ତୃତୀୟଟି ହେଉଛି ସୋଲା ଗ୍ରାସିଆ, କେବଳ ଅନୁଗ୍ରହ। ଚତୁର୍ଥଟି ହେଉଛି ସୋଲା ଖ୍ରୀଷ୍ଟ, କେବଳ ଖ୍ରୀଷ୍ଟ। ଆଉ ପଞ୍ଚମଟି ହେଉଛି ସୋଲା ଡିଓଗ୍ଲାରିଆ, କେବଳ ଈଶ୍ୱରଙ୍କର ଗୌରବ। ତେଣୁ ଆମେ ଯୋଉ ସମ୍ପ୍ରଦାୟର ଆମେ ହଉନା କାହିଁକି, ଆମମାନଙ୍କ ମଧ୍ୟରେ ଧର୍ମଶାସ୍ତ୍ର ଉପରେ, କେବଳ ଧର୍ମଶାସ୍ତ୍ର ଆମମାନଙ୍କ ପାଇଁ ଈଶ୍ୱରଙ୍କର ବାକ୍ୟ ଅଟେ। ଆମର ବିଶ୍ୱାସ କରିବା, ଆମମାନେ ଅନୁଗ୍ରହରେ ପରିତ୍ରାଣ ପାଇଛୁ, ଆଉ ଖ୍ରୀଷ୍ଟ ହଉଛନ୍ତି ଆମର ପରିତ୍ରାଣକର୍ତ୍ତା। ଆଉ କେବଳ ଈଶ୍ୱରଙ୍କୁ ଆମେ ଗୌରବ ଦେବା। ଆଉ ସେଇଟା ହଉଛି ଆମର ଖ୍ରୀଷ୍ଟିଆନ ଫେଥର ମୂଳ ଅଂଶ। ଆଉ ଯଦି କେହି ଏଇଥିରୁ ଆଉ କିଛି ଆଣନ୍ତି, ସେଥିପାଇଁ ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। ଏଇଠି ଲେଖାଯାଏ, ଅନେକ କୁହନ୍ତି, ଆଜିକାଲି ବହୁତ ବଢ଼ିଆ ବଢ଼ିଆ ପ୍ରିଚର ମାନେ ବାହାରୁଛନ୍ତି। ଥରେ ଗୋଟେ ରିଭାଇଭାଲ ମିଟିଂ ହେଇଥିଲା, ମୁଁ ଆମର ସ୍ୱାମୀ ଯାଇଥାଉ ସେଠିକି, ଆଉ ଜଣେ ୟଙ୍ଗ ପ୍ରିଚର, ଆଉ ସେ ବାଇବେଲଟାକୁ ହାତରେ ଧରିଲେ, କହିଲେ, I don't believe it is inspired by God. ମୁଁ ତାଙ୍କୁ ଗିର୍ଜା ପରେ କହିଲି, ଭାଇ, you should not be preaching. ତମେ ବିଶ୍ୱାସ କରୁନା, that is your, କିନ୍ତୁ ଆମେ ବିଶ୍ୱାସ କରୁ ଯେ ପବିତ୍ର ଆତ୍ମା ବାଇବେଲର ଲେଖକମାନଙ୍କୁ ଇନ୍ସପାୟାର କଲେ, ଆଉ ସେମାନେ ଏ ଧର୍ମଶାସ୍ତ୍ର ଲେଖିଅଛନ୍ତି। It is the word of God inspired by the Holy Spirit, and the people have written it for us. ଆଉ ସେ ବିଷୟରେ କେଜାଣି ଆମମାନଙ୍କର ଅନେକଙ୍କର ଅନେକ ପ୍ରକାର ବିଶ୍ୱାସ ଥାଏ, ମାତ୍ର ମୁଁ ବିଶ୍ୱାସ କରେ ଯେ ଆପଣ ଆଉ ମୁଁ ଆମେ ଏ ଧର୍ମଶାସ୍ତ୍ର ଉପରେ ବିଶ୍ୱାସ କରୁ ଯେ ଏଇଟା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ପିତା ଈଶ୍ୱରଙ୍କର, ପୁତ୍ର ଈଶ୍ୱରଙ୍କର ଠାରୁ ଆଦୃତ ବାକ୍ୟ ଅଟେ। ଆଉ ଯଦି ଆମେ ଦେଖିବା ଗୀତ ସଂହିତା ତାର 19 ପର୍ବ 7 ପଦ, ସେଇଠି ଲେଖାଯାଏ, ସଦାପ୍ରଭୁଙ୍କର ବାକ୍ ବ୍ୟବସ୍ଥା ସିଦ୍ଧ ଓ ପ୍ରାଣର ସ୍ୱାସ୍ଥ୍ୟଜନକ। ଏଇଟା ତାର ଶକ୍ତି ଅଛି, ସେ ଆମମାନଙ୍କ ପାଇଁ ତ୍ରୁଟି ଶୂନ୍ୟ ସିଦ୍ଧ, ଆଉ ଆମମାନଙ୍କୁ ସେ କଣ କରେ? ସ୍ୱାସ୍ଥ୍ୟଜନକ ଆମ ପାଇଁ। It is healthy. ତାପରେ ମାର୍କ 31 13 ପର୍ବ 31 ପଦକୁ ଯେତେବେଳେ ଆମେ ଦେଖୁଛୁ, ସେଇଠି ଲେଖାଯାଏ, ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ ଲୋପ ପାଇବ ନାହିଁ। ଏଇଠି ଆମେ ଦେଖୁଛୁ ସଦାପ୍ରଭୁ ନିଜେ କହୁଛନ୍ତି, ପ୍ରଭୁ ଯୀଶୁ, ଯେ ସବୁ ଲୋପ ପାଇଯିବ, କିନ୍ତୁ ମୋର ବାକ୍ୟ ଯାହା ସବୁ ପିତା ଈଶ୍ୱରଙ୍କ ଠାରୁ, ପୁତ୍ର ଈଶ୍ୱରଙ୍କ ଠାରୁ, ପବିତ୍ର ଆତ୍ମାଙ୍କ ନିର୍ଦ୍ଦେଶରୁ ଆମେ ପାଇଛୁ, ତାହା କେବେ ମଧ୍ୟ ଲୋପ ପାଇବ ନାହିଁ। ତାପରେ ଦେଖୁ ତୃତୀୟ କଥା, ଯେତେବେଳେ ଆମେ ପ୍ରକାଶିତ ବାକ୍ୟ ତାର 22 ପର୍ବ 18 19 ପଦ ପଢୁ, ମୁଁ ତାକୁ ଟିକେ ପଢିବା ପାଇଁ ଚାହୁଁଛି। ପ୍ରକାଶିତ ବାକ୍ୟ ତାର 22 ପର୍ବ 18 ଆଉ 19, ସେଇଠି ଲେଖାଯାଏ, ଯେଉଁମାନେ ଏଇ ପୁସ୍ତକର ଭାବବାଣୀକୁ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏଇ ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏଇ ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ। କେତେ ଭୟଙ୍କର ବିଷୟ ଲେଖା ହଉଛି। ଯଦି ଆମେ ଏହାକୁ ଯଦି ଗ୍ରହଣ କରୁନା, ତେବେ କଣ ହବ ନା, ଆମେ ଏଇ ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ଆମ ପ୍ରତି ଘଟାଇବେ। ପୁଣି ଜୀବନ ବୃକ୍ଷ ଓ ପବିତ୍ର ନଗରୀରୁ ଆମର ଅଂଶ ଲୋପ କରିବେ। ଆଜିକାଲି ଆମମାନଙ୍କର ଘରମାନଙ୍କରେ ମୁଁ ଜାଣେ ନା ବାଇବେଲର କେତେ ଆଦର ହଉଛି। ଅବଶ୍ୟ ମଡର୍ଣ୍ଣ ଯୁଗ, ଆଜିକାଲି ଆମେ ଆମର ମୋବାଇଲ ସବୁରେ ନଉଛୁ, ଧରୁଛୁ, ଆଉ ସେଇଠି ବାଇବେଲ ମଧ୍ୟ ଆମେ ରଖିଛୁ ଆଉ ପଢୁଛୁ। କିନ୍ତୁ ମୁଁ ତାକୁ ଟିକେ ପସନ୍ଦ କରେ ନା। Bible is Bible. ଯେତେବେଳେ ଆଜିକାଲି ଅବଶ୍ୟ ବାଇବେଲକୁ ହାତରେ ଧରି କେହି ଯାଆନ୍ତି ଯିବାର କମ୍ ଦେଖୁଛି। ଅନେକ ଲୋକ ବ୍ୟାଗ ଭିତରେ ରଖନ୍ତି, ଆରାମସେ ବ୍ୟାଗ ଝୁଲେଇ ଝୁଲେଇକି ଯାଆନ୍ତି। ଆଉ ଅନ୍ୟ ଯେଉଁମାନେ ଆମମାନଙ୍କୁ ଦେଖନ୍ତି ଜାଣନ୍ତି ନାହିଁ ଯେ ଆମେ କୋଉଠିକି ଯାଉଛୁ, ବଜାର ଯାଉଛୁ କି ଗିର୍ଜାକୁ ଯାଉଛୁ। ମୁଁ ଆମ ଘରେ ଗୋଟେ ନିୟମ କରିଛି, ଆମେ ଗିର୍ଜା ଗଲାବେଳେ ବାଇବେଲଟାକୁ ଆମ ହାତରେ ଧରିବା। ଲୋକମାନେ ଦେଖନ୍ତୁ ଏମାନେ ଏ କୁଆଡ଼େ ଗଲେ, ଏମାନେ କୁଆଡ଼େ ଯାଆନ୍ତି ଗୋଟେ ମୋଟା ବହିଟା ହାତରେ ଧରିକି, ଜାଣନ୍ତୁ ସେମାନେ। ଆଉ ସେଇଟା ଆମର ପରିଚୟ ଦେବ। ଆଉ ଏଇ ବାଇବେଲ କଣ କରେ, ଏଇ ଯୋହନ ତାର 20 ପର୍ବ 30 ପଦରେ ଲେଖାଯାଏ, ତାଙ୍କ ସୁସମାଚାରରେ ଲେଖନ୍ତି ଯେ ଅନେକ ବିଷୟ ଯାହା ପ୍ରଭୁ ଯୀଶୁ କରିଛନ୍ତି ସେଇଟା କେଣେ ଲେଖାଗଲେ ଏଡ଼େ ବଡ଼ ପୁସ୍ତକ ହୁଅନ୍ତା ଯେ ତାହା ପାଇଁ ସ୍ଥାନ ନଥାନ୍ତା। ମାତ୍ର ଏଇ ବାକ୍ୟ ଲେଖାଯାଇଛି। ଏଇ ବାଇବେଲ ଲେଖିବାର ଉଦ୍ଦେଶ୍ୟ ହଉଛି ପୁଣି ବିଶ୍ୱାସ କରି ଯେପରି ତୁମମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ। କହିବା କି ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ ବାକ୍ୟ ଯେତେବେଳେ ଆମେ ପାଠ କରୁ, ଅଧ୍ୟୟନ କରୁ, ସେଇଥିରେ ଆମେ ଜୀବନ ପାଉ ମୋ ପ୍ରିୟମାନେ। ତାହା ଆମମାନଙ୍କୁ ସାହାଯ୍ୟ କରେ। ଆଉ ସେ ଲେଖନ୍ତି, ସେଥିପାଇଁ ଏ ସମସ୍ତ ଲେଖା ଯାଇଅଛି। ଏ ବାଇବେଲ ତେବେ ଆମକୁ କଣ କୁହେ? ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ, ମାଥିଉ ତାର 21 ପର୍ବ 22 ପଦ ଦେଖୁ, ତୁମେମାନେ କି କେବେ ଧର୍ମଶାସ୍ତ୍ର ଏହି କଥା ପାଠ କରିନାହ? ଗୃହ ନିର୍ମାଣକାରୀ ମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହେଲା, ଆଉ ତାହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ଆମେ କଣ ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛୁ? ସେଇଟା ହଉଛି ଆମକୁ, ସେ ତାଙ୍କୁ ସାହାଯ୍ୟ କରେ। ରୋମୀ ତାର 8:3 ପଦ ଲେଖାଯାଏ, ତାହାମାନଙ୍କୁ ଶିଖାଏ। ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ ହିଁ ଆମମାନଙ୍କୁ ଧାର୍ମିକତା ପ୍ରଦାନ କରେ। ଆମେ କେଜାଣି ଅନେକ ଶିକ୍ଷା ଶୁଣୁ, ମାତ୍ର ଯେତେବେଳେ ବାଇବେଲ ଆମକୁ ଧରିକି ବସୁ, ଶିକ୍ଷା ଶୁଣୁ ଅଳ୍ପ ସମୟ, କେଜାଣି ଆମେ କେତେ ମନେ ରଖୁ ତା ଜାଣୁନା। ମାତ୍ର ଯେତେବେଳେ ବାଇବେଲ ଷ୍ଟଡି କରୁ, ସେଇଟା କଣ କରେ? ଆମମାନଙ୍କୁ ଧାର୍ମିକତା ପ୍ରଦାନ କରେ। ତେଣୁ ମୋର ପ୍ରିୟମାନେ, ଆମ ପରିବାରରେ, ଆମର ବ୍ୟକ୍ତିଗତ ଜୀବନରେ, ଆମର ପିଲାମାନଙ୍କ ଜୀବନରେ ଆମେ ବାଇବେଲକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ଯେମିତି ଇସ୍ରାଏଲ ଲୋକମାନଙ୍କୁ କୁହାଯାଉଥିଲା, ତୁମେ ବସିବା ବେଳେ, ଉଠିବା ବେଳେ, ଚାଲିବା ବେଳେ ତୁମେ ସେମାନଙ୍କୁ କହିବ। ଆଉ ସେ ବାକ୍ୟ ଆମମାନଙ୍କୁ ପରିତ୍ରାଣ, ଅନନ୍ତ ଜୀବନ ସେ ବାକ୍ୟରୁ ମିଳେ। ଆମେ କେଜାଣି ଅନେକ ଗୁଡ଼ିଏ ଡିଭୋସନାଲ ବହି ବ୍ୟବହାର କରୁ ଆମମାନଙ୍କର ବ୍ୟକ୍ତିଗତ ପଢ଼ିବା ପାଇଁ, ଆମମାନଙ୍କ ପାରିବାରିକ ଉପାସନାରେ ମଧ୍ୟ। ମାତ୍ର ବାଇବେଲ ଆମମାନଙ୍କୁ ପାପ, ପରିତ୍ରାଣ, ପବିତ୍ରଙ୍କ ଆତ୍ମାଙ୍କ ବିଷୟରେ ଶିକ୍ଷା ଦେଇଥାଏ। ତେଣୁ ଏ ବାଇବେଲକୁ ଆମ ପରିବାରରେ ପ୍ରଧାନ ସ୍ଥାନ ଦେବାର ଆବଶ୍ୟକତା ରହିଛି। ଏହା ହେଉଛି ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ। ଆଉ ଆମର ମଣ୍ଡଳୀ ସ୍ଥାପନ ହେଇଛି ଏଇ ବାଇବେଲରେ। ଆଉ ଏଇ ବାଇବେଲ ଆମକୁ ପଥ କଢ଼ାଏ, ପଥ ଦେଖାଏ। ଆଉ ତାର କେଜାଣି ଅନେକ ଭର୍ସ ଆପଣମାନେ ମୁଖସ୍ଥ କରିଛନ୍ତି, ମୁଁ ତାକୁ ରିପିଟ୍ କରିବାକୁ ଯାଉନାହିଁ। ଦ୍ୱିତୀୟଟି ସେ କୁହନ୍ତି ଯେ କେବଳ ବିଶ୍ୱାସ। ପରିତ୍ରାଣ ପାଇବା ପାଇଁ ଆମମାନଙ୍କୁ କେବଳ ବିଶ୍ୱାସ କରିବାର ଆବଶ୍ୟକତା। ସୋଲା ଫିଡେ। ରୋମିଓ ତାର 1 ପର୍ବ 16-17 ପଦରେ ଲେଖାଯାଏ, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଈଶ୍ୱରଙ୍କର ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ଗ୍ରୀକ ପକ୍ଷରେ। ପ୍ରେରିତ ପାଉଲ କହୁଛନ୍ତି ଯେ ଏଇଟା ହେଉଛି ବିଶ୍ୱାସୀମାନଙ୍କ ପାଇଁ ଏକ ଶକ୍ତି। ମୁଁ ସେଇ ପାଇଁ ଲଜ୍ଜାବୋଧ କରେ ନାହିଁ, କାରଣ ତାହା ଈଶ୍ୱରଙ୍କର ଶକ୍ତି ଅଟେ। ଆମେ କଣ ଦୁର୍ବଳ ଅନୁଭବ କରୁ କି ଅନେକ ଥର ଆମମାନଙ୍କର ଜୀବନରେ, ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ? ଆଉ ଏ ବାକ୍ୟ ଆମମାନଙ୍କୁ କଣ କରେ? ଶକ୍ତି ପ୍ରଦାନ କରେ। ହବକୁକ ତାର 2 ପର୍ବ 4 ପଦରେ ହବକୁକ ଲେଖନ୍ତି, ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ଆମର କିଛି ନଥାଉ, ଯେତେବେଳେ ଆମର ବିଶ୍ୱାସ ପ୍ରଭୁଙ୍କ ପାଖରେ ରହିଯାଏ ନା, ସେ ଆମମାନଙ୍କୁ ସାହାଯ୍ୟ କରନ୍ତି। ସେ ଗାଲାତୀୟ ତାର 3 ପର୍ବ 11 ପଦରେ ଲେଖାଯାଏ, ବିଶ୍ୱାସ ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକତା ହୁଏ ନାହିଁ, ଏହା ତ ସ୍ପଷ୍ଟ ରୂପେ ଜାଣ। ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କର ସାକ୍ଷାତରେ ଧାର୍ମିକତା ଗଣିତ ହୁଏ ନାହିଁ, ମାତ୍ର ବିଶ୍ୱାସ ଦ୍ୱାରା ଗଣିତ ହୁଏ। ଏବ୍ରୀ ତାର 10 ପର୍ବ 38 ପଦରେ ଲେଖାଯାଏ, ଆମର ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ତେଣୁ ଆମକୁ କେବଳ ବିଶ୍ୱାସ କରିବା ପାଇଁ ହବ। ଆମେ ସମସ୍ତେ ଜାଣିଛୁ, ପରିତ୍ରାଣ ପାଇବାର ଏକ ସର୍ତ୍ତ ହେଉଛି ଯେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା। ମୁଁ ବିଶ୍ୱାସ କରେ, ଆମେ ଅନେକ ଏଇଠି ଅଛୁ ଯେଉଁମାନେ ପ୍ରକୃତରେ ପରିତ୍ରାଣର ଅନୁଭବ ପାଇଛୁ। ମୁଁ କହୁଛି ଅନେକ, ମୁଁ କହୁନାହିଁ ସମସ୍ତେ ବୋଲି। ଆଉ ଆମକୁ ନିଜକୁ ଜାଣିବାକୁ ପଡ଼ିବ ଯେ ମୁଁ ଧର୍ମ କର୍ମ କରୁଛି ନା ମୁଁ ପରିତ୍ରାଣ ପାଇଛି। ଆଉ ସେ ପରିତ୍ରାଣ ମଧ୍ୟ ଆମମାନଙ୍କୁ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ଦ୍ୱାରା ପାଇଥାଉ। ଆଉ ଆମ ସମସ୍ତଙ୍କର ପରିତ୍ରାଣ ଏକ୍ସପିରିଏନ୍ସ କେଜାଣି ଭିନ୍ନ ହେଇପାରେ, ମାତ୍ର ଆମମାନଙ୍କର ବିଶ୍ୱାସ ସମାନ ବିଶ୍ୱାସ ଅଟେ। ଆମେ ଯେତେବେଳେ କହିଦେଉ, ପ୍ରଭୁ ମୁଁ ପାପୀ, ମୁଁ ମୋର ପାପ ସ୍ୱୀକାର କରୁଛି, ତୁମେ ମୋର ହୃଦୟକୁ ଆସ, ସେତେବେଳେ ସେ ଆମ ଜୀବନକୁ ଆସନ୍ତି, ଆମକୁ ସାହାଯ୍ୟ କରନ୍ତି। ଯେତେବେଳେ ଆମେ ଫିଲିପିଓ ତାର 8 ପର୍ବ 26 ପଦକୁ ଦେଖୁ, ସେଇଠି ଆମେ ଦେଖୁଛୁ ଯେ ଇଥିଓପିଆର ତାଙ୍କର ସେ ଯୋଉ ରାଣୀଙ୍କର ଦେବତା, ସେ କଣ କରିଛନ୍ତି? ସେ ଜେରୁସାଲମକୁ ଆସୁଛନ୍ତି, ଆସିଛନ୍ତି। ଆଉ ଜେରୁସାଲମରୁ ଗଲା ବେଳକୁ ସେ ଗୋଟେ ପୁସ୍ତକ ପଢୁଛନ୍ତି, କିନ୍ତୁ ସେ ତାକୁ ବୁଝି ପାରୁନାହାନ୍ତି। ଆଉ ଫିଲିପ ତାଙ୍କ ପଛେ ପଛେ ଦୌଡ଼ିବା ପାଇଁ ପବିତ୍ର ଆତ୍ମା ତାଙ୍କୁ ଦଉଛନ୍ତି। 26 ପଦରୁ ରହିଛି। ଆଉ ସେ କଣ କଲେ? ମୁଁ କାଲି ପରଦିନ ଚିନ୍ତା କରୁଥିଲି, ଏ କେତେ ଦିନ ହେଲା କେମିତି ସେ ଦୌଡ଼ିଥିବେ। ରଥ ସାଙ୍ଗରେ ସେ ଦୌଡ଼ିଗଲେ, ପହଞ୍ଚିଗଲେ ରଥ ପାଖକୁ। ଆଉ ତାଙ୍କୁ ପଚାରୁଛନ୍ତି, ଆପଣ କଣ ପଢୁଛନ୍ତି, ସେଟା କଣ ବୁଝିପାରୁଛନ୍ତି? ସେ କହିଲେ, ଯଦି କେହି ମତେ ନ ବୁଝାଏ ମୁଁ କେମିତି ବୁଝିବି? ସେ ସାଙ୍ଗେ ସାଙ୍ଗେ ରଥରେ ବସିଗଲେ। ଆଉ ତାପରେ ଫିଲିପ ତାଙ୍କୁ କଣ କରୁଛନ୍ତି ନା ତାଙ୍କୁ ପ୍ରଭୁଙ୍କର ବାକ୍ୟ ଶିଖଉଛନ୍ତି, ବୁଝଉଛନ୍ତି। ମତେ ବହୁତ ଭଲ ଲାଗେ। 37 ପଦକୁ 36 ପଦରେ ସେ ଲେଖାଯାଏ, ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋହର ବାପ୍ତିଜିତ ହେବା ନିମନ୍ତେ କଣ ବାଧା ଅଛି? ଫିଲିପ କହିଲେ, ଆପଣାର ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତାହାହେଲେ ହେଇପାରେ। ସେ ଉତ୍ତର ଦେଲେ, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ଆଉ ସେ ଏକ ନୂଆ ପରିବର୍ତ୍ତିତ ଜୀବନ ପାଇ ଚାଲିଗଲେ। ତାଙ୍କ ପାଇଁ ଯେତେବେଳେ ପ୍ରଭୁଙ୍କର ଶାସ୍ତ୍ରକୁ ସେ ପଢୁଛନ୍ତି, ସେ ବୁଝିପାରୁନାହାନ୍ତି। ଜଣକୁ ତାଙ୍କ ପାଖକୁ ପଠା ହଉଛି, ଆଉ ସେ କହୁଛନ୍ତି, ଏତେ ବିଶ୍ୱାସ କଲେ, ଯୀଶୁଙ୍କ ନାମରେ ପରିତ୍ରାଣ ରହିଛି, କହୁଛନ୍ତି ମତେ ବାପ୍ତିସ୍ମ ଦେବାରେ କଣ କିଛି ବାଧା ଅଛି? ଆଉ ଫିଲିପଙ୍କର ଉତ୍ତର କଲା ଥିଲା, ଆପଣ ସମସ୍ତ ଅନ୍ତଃକରଣ ସହିତ ବିଶ୍ୱାସ କରନ୍ତି। ଆଉ ସେ ଉତ୍ତର ଦେଉଛନ୍ତି, ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ଆମେ ଯେତେବେଳେ ଡୁବନ ଦେଉ ପିଲାମାନଙ୍କୁ, ସେ ପାଣିକୁ ଗଲା ପରେ ଆମେ ପାଳକ ମାନେ ପଚାରୁ, ତୁମେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛ, ନିଜର ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛ? ଆଉ ସେ ଯେତେବେଳେ ହଁ କୁହନ୍ତି, ଆମେ କହୁ, ତା ସେଥିପାଇଁ ମୁଁ ଆଜି ତୁମକୁ ପିତା ଈଶ୍ୱର, ପୁତ୍ର ଈଶ୍ୱର ଓ ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ ବାପ୍ତିସ୍ମ ଦେଉଅଛି। ଆମେ ଦେଖିଛୁ ଯେ ସେ କାରାଗାରର ରକ୍ଷକ ଯେତେବେଳେ ପାଉଲ ଆଉ ଶୀଲାଙ୍କୁ ବନ୍ଦିଶାଳାରେ ପକାଯାଇଛି, ସେମାନେ ଆସି କହିଲେ, ଆମେ କଣ କରିବୁ? ଆଉ ସେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର। ମୋର ପ୍ରିୟମାନେ, ଆମ ଲୋକମାନେ ଅନେକଙ୍କ ଉପରେ ବିଶ୍ୱାସ କରନ୍ତି। ଆମର ଲୋକମାନେ ଆଜିକାଲି ଅଛନ୍ତି ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି ଉପରେ ବିଶ୍ୱାସ କରନ୍ତି, ହେଲେ ଖ୍ରୀଷ୍ଟଙ୍କ ଉପରେ ସେମାନଙ୍କର ବିଶ୍ୱାସ ନାହିଁ। ଆଉ ଆମକୁ ଶିଖାଇବାକୁ ହବ ଯେ ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା। ଆଉ ଏ ବିଶ୍ୱାସ ଖାଲି କଲେ ଯଥେଷ୍ଟ ନୁହେଁ ମୋର ପ୍ରିୟମାନେ, ୟାକୁ ଆମେ କଣ କରିବା? ପ୍ରାଣପଣ ଧରି ରଖିବାକୁ ଚେଷ୍ଟା କରିବା। ଦ୍ୱିତୀୟ ତୀମଥି ତାର 4 ପର୍ବ 7 ପଦରେ ପ୍ରେରିତ ପାଉଲ କୁହନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଏଇଟା ହେଉଛି ଏ ରେସ୍, ଏ ଫାଇଟ୍। ଆଉ ସେ କହୁଛନ୍ତି, "I have fought." ଏଇଟା ବିଶ୍ୱାସ ଖାଲି ସେମିତିରେ ଆସିଯାଏ ନାହିଁ। ଆମ ବିଶ୍ୱାସକୁ ରକ୍ଷା କରିବା ପାଇଁ ପ୍ରତିଦିନ ଆମକୁ ପ୍ରାଣପଣ କରିବାକୁ ପଡେ। ଯେଉଁଥିରେ ଲେଖାଯାଏ, "ହେ ଭାଇମାନେ, ତୁମେମାନେ ଆପଣମାନଙ୍କର ଧର୍ମ ରୂପ ଗୃହ ବିଶ୍ୱାସରେ ତୁମେ ନିର୍ମାଣ କର।" ଆଉ ଆମମାନଙ୍କୁ ସେଇ ବିଶ୍ୱାସର ଆବଶ୍ୟକତା ରହିଛି। ଆଉ ଏଇ ବିଶ୍ୱାସକୁ ଆମକୁ ଯତ୍ନ ସହକାରେ ଧରିବାର ରହିଛି। ପିତର ଲେଖନ୍ତି, ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ, ତାହା ଭୟଙ୍କର ପରୀକ୍ଷା ସବୁ ଦ୍ୱାରା ପରୀକ୍ଷିତ ହୋଇଥାଏ। ଏ ବିଶ୍ୱାସ ଆମର ପରୀକ୍ଷିତ ବିଶ୍ୱାସ, ଆଉ ସେଇଟା ହଉଛି ସୁବର୍ଣ୍ଣ ଠାରୁ ବହୁମୂଲ୍ୟ। ପ୍ରେରିତ ପାଉଲ ଓ ବର୍ଣ୍ଣବା ବିଶ୍ୱାସୀ ମାନଙ୍କୁ କହୁଥିଲେ ଯେ ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହବ। ଏଇଟା ଫେର କଣ? ବିଶ୍ୱାସ କରିବୁ, ବାଇବେଲକୁ ବିଶ୍ୱାସ କରିବୁ, ପରିତ୍ରାଣ ପାଇବୁ, ଫେର ଅନେକ କ୍ଲେଶ ମଧ୍ୟ ଦେଇ। କି ପ୍ରକାର କ୍ଲେଶ? ଆମେ ସମସ୍ତେ ନିଶ୍ଚୟ ଆୱେର ଅଛୁ। ଏ ଭିତରେ ଆମର ଯାହା ସବୁ ଘଟି ଯାଉଛି ଓଡ଼ିଶାରେ, ଛତିଶଗଡ଼ରେ, ୟୁପିରେ, କେମିତି ଆମର ଲୋକମାନଙ୍କୁ କ୍ଲେଶରେ ପକାଯାଉଛି। ଆଉ ସେଇଥିପାଇଁ ଆମେ ଯତ୍ନ କରିବା, ଯେପରି ଆମେ ଆମର ବିଶ୍ୱାସୀ ମାନଙ୍କ ଆମର ବିଶ୍ୱାସକୁ ଆମେ ଯତ୍ନରେ ରଖିବା, ପ୍ରାଣପଣ କରିବା, ତାକୁ ଆମର ହୃଦୟରେ ସଞ୍ଚୟ କରି ରଖିବା। କେବଳ ସେତିକି ନୁହେଁ, ତାକୁ ପ୍ରତ୍ୟେକ ଦିନ କଣ କରିବା ନା ଫିଟ୍ କରିବା, ତାକୁ ବଳିଷ୍ଠ କରିବା ପ୍ରଭୁଙ୍କ ବାକ୍ୟ ଦେଇ। ଆମମାନଙ୍କୁ ବିଶ୍ୱାସୀ ମାନଙ୍କୁ ଏକ ପରିବାର କୁହାଯାଏ। ତେଣୁ ଆମେ ଯଦି ବିଶ୍ୱାସରେ ଠିକ ରହିଛୁ, ତେବେ କଣ କରିବା ନା ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା। ଆଉ ଏହା ହଉଛି ଏକ ଯୁଦ୍ଧ। ଆମେ ସହଜରେ କହିଦଉ, ହଁ, ଆମେ କହୁଛେ ବିଶ୍ୱାସୀ ଭାଇ, ବିଶ୍ୱାସୀ ଭଉଣୀ। ମାତ୍ର ଆମେ ଦେଖିବା ଯେ ଆମକୁ ତାହା ପାଇଁ ଅତି ଯତ୍ନର ସହିତ ପ୍ରେରିତ, "I have kept the faith." ମୁଁ ବିଶ୍ୱାସ ରକ୍ଷା କରୁଅଛି, କରିଅଛି। ଆପଣ ମୁଁ କଣ ସ୍ୱୀକାର କରିବା କି ଆମେ ବିଶ୍ୱାସ ରକ୍ଷା କରିଅଛୁ ବୋଲି? ପାପର ଆକର୍ଷଣ ଅନେକ, ତାହା ଲୋଭନୀୟ। ଆଉ ସେଥିପାଇଁ ଆମମାନଙ୍କୁ ଚେତାଇ ଦିଆଯାଉଛି ପରିତ୍ରାଣକୁ ଭୟ ଓ କମ୍ପ ସହ ସାଧନ କରିବାକୁ। ଓ ପରିତ୍ରାଣ ପାଇଗଲେ ଆନନ୍ଦ ମିଳେ, ମାତ୍ର ଆମମାନଙ୍କୁ ସଚେତନ କରି ଦିଆଯାଏ ଯେପରି ଆମେ ତାକୁ ଭୟ ଓ କମ୍ପର ସହିତ ପାଳନ କରିବା। ଏବ୍ରୀ 9 ପର୍ବ 28 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ତାଙ୍କର ଦ୍ୱିତୀୟ ଥର ଆଗମନରେ ସେ ଆମମାନଙ୍କ ପାପ ସକାଶେ ସେ ଆସିବେ ନାହିଁ, ମାତ୍ର ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁଙ୍କର ଆଗମନରେ ଆମେ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇଛୁ, ସେ ଆମମାନଙ୍କୁ ଦର୍ଶନ ଦେଇ ତାଙ୍କ ସେ ଫୁଲ ସାଲଭେସନ ଦେବେ। ଆମେ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ପରିତ୍ରାଣ ପାଇଛୁ, ମାତ୍ର କେଜାଣି ଆମର ପିଲାମାନଙ୍କର ସେ ବିଶ୍ୱାସ ନାହିଁ। ମତେ ଭଲ ଲାଗେ ଏଇ ଦୁଇ ମାଙ୍କୁ, ୟୁନିକି ଆଉ ଲୋଇଙ୍କୁ। ତାଙ୍କୁ ଦେଖିକି ତିମୋଥି କହିଲେ, "ଆରେ ବାପରେ, ତମେ ତାଙ୍କର ନାତି ନା? ତମେ ତାଙ୍କର ପୁଅ ନା? ଆଉ ସେ ବିଶ୍ୱାସ ମୁଁ ତୁମ ପାଖରେ ଦେଖୁଛି।" ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ପିଲାମାନେ ଯେତେବେଳେ ବାହାରକୁ ଯାଆନ୍ତି, ଲୋକମାନେ ଦେଖନ୍ତି କି ଆମର ସେ ବିଶ୍ୱାସ ଅଛି। ଆମକୁ ପ୍ରଚାର କରିବାକୁ ପଡିବ ନାହିଁ କେଜାଣି, ସେଇଥିପାଇଁ କେଜାଣି ଆମମାନଙ୍କୁ ବାଧା ଆସିବ। ମାତ୍ର ଏକ ବିଶ୍ୱାସର ଜୀବନ ପାଇଁ ଆମର ବାଧା ନାହିଁ। ତେଣୁ ଆମେ ମନେ ରଖିବା, ପ୍ରଭୁଙ୍କ ଠାରେ ଆମେ ଭରସା ରଖିବା ଆଉ ଆମେ ଆଗେଇ ଚାଲିବା, ଯେମିତି ପ୍ରଭୁ ଆମମାନଙ୍କୁ ଶକ୍ତି ଓ ସାମର୍ଥ୍ୟ ଦେବେ। ଆଜି କେବଳ ଏ ଦୁଇଟା ବିଷୟ କହି ମୁଁ ଶେଷ କରୁଛି। ପ୍ରଭୁ ଯଦି ସୁଯୋଗ ଦେବେ, କେଜାଣି ଆଉ କେବେ କହିପାରିବେ। ପ୍ରଥମ କଥା ଆମେ ଚିନ୍ତା କଲୁ ଯେ ଆମର ବିଶ୍ୱାସ ଆମର ହଉଛି, ବାଇବେଲ ହଉଛି ଆମମାନଙ୍କର ଟେକ୍ସଟ ବୁକ୍, ଆଉ ସେଇଟା ହଉଛି ଈଶ୍ୱର ବିଶ୍ୱାସ, ଈଶ୍ୱରୀୟ ବିଶ୍ୱାସର, ଆମମାନଙ୍କର ଈଶ୍ୱରୀୟ ବିଶ୍ୱାସର ମୂଳଭୂମି, ଯାହାମାନଙ୍କୁ ପରିତ୍ରାଣ ସମ୍ବନ୍ଧରେ ଜ୍ଞାନ ଦିଏ। ଆଉ ଦ୍ୱିତୀୟ କଥା ଆମେ ଚିନ୍ତା କଲୁ ଯେ ଏହା ହଉଛି କେବଳ ବିଶ୍ୱାସ, ଆଉ ସେ ବିଶ୍ୱାସ ପାଇଁ ଆମକୁ ତାକୁ ଧୈର୍ଯ୍ୟ ସହକାରେ ଆମେ ବିଶ୍ୱାସ କରିବା, ଆଉ ଆମର ବିଶ୍ୱାସକୁ ରକ୍ଷା କରିବା ପାଇଁ ଆମକୁ ପ୍ରାଣପଣ କରିବାକୁ ପଡ଼ିବ। ଭାବିବା ନାହିଁ, ଆରେ ମତେ କାଲି ପରଦିନ ତ 70 ବର୍ଷ ହେଇଯିବ, ଏତେ ବର୍ଷ ଧରି ମୁଁ ବିଶ୍ୱାସ କରୁଛି। ବଟ୍ ଏଭ୍ରି ଡେ ପ୍ରେରିତ ପାଉଲ ଯେମିତି କୁହନ୍ତି that I have fought a good fight and I have kept the faith. ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରୁଛି ଆଉ ମୁଁ ମୋର ବିଶ୍ୱାସକୁ ରକ୍ଷା କରୁଛି। ଚିନ୍ତା କରିବା କି ଆମର ବିଶ୍ୱାସକୁ ଆମେ ରକ୍ଷା କରି ଜୀବନ ଯାପନ କରୁଛୁ କି? ପ୍ରଭୁ ଏଇ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ନାମର ଗୌରବ କରେ। କାଲି ପରଦିନ ମୁଁ କଥା ବି କହିପାରିନଥିଲି, ହେଲେ ଆଜି ପ୍ରଭୁ ମୋତେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ବସି ପ୍ରଭୁଙ୍କର ବାକ୍ୟ ଦେବା ପାଇଁ। ଆଉ ଧନ୍ୟବାଦ ଦଉଛି ସୁଯୋଗ ପାଇଁ। ଆମକୁ ପ୍ରଭୁ ସତର୍କ କରୁଛନ୍ତି ଆଗାମୀ ଦିନ ପାଇଁ, ଯେପରି ଆମେ ପ୍ରସ୍ତୁତ ରହିବା। ଆଉ ଈଶ୍ୱରଙ୍କର ବାକ୍ୟ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ତୁମର ବାକ୍ୟକୁ ହୃଦୟରେ ରଖିଅଛି। ତାକୁ ରଖିବା ଆଉ ଜୀବନ ଯାପନ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।